ହ୍ୟାଲୋ ଏଭ୍ରିୱାନ୍, ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଆମର ଟେକ୍ସଟ ବୁକ୍ ଜ୍ୟାମିତି ବହିର ପ୍ରଥମ ଚାପ୍ଟର, ଯାହାର ନାଁ ହେଲା ଜ୍ୟାମିତିର ମୌଳିକ ଧାରଣା। ସେହି ଚାପ୍ଟରର କିଛି ବେସିକ୍ କନସେପ୍ଟ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ମାନେ ଏ ଯେଉଁ ଜ୍ୟାମିତିର ମୌଳିକ ଧାରଣା, ୟାର ବେସିକ୍ କନସେପ୍ଟ ତୁମେ ଦେଖିଲା ପରେ ଏହି ଚାପ୍ଟରର ଏକ୍ସରସାଇଜ୍ ମାନେ ଇଜିଲି କରିପାରିବ। ତେଣୁ ବର୍ତ୍ତମାନ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଅଛି ତ, ପ୍ରଥମେ ଦେଖିବା ଜ୍ୟାମିତି ମାନେ କ'ଣ? ଜ୍ୟାମିତି କ'ଣ? ଜ୍ୟାର ଅର୍ଥ ହେଲା ପୃଥିବୀ ଆଉ ମିତିର ଅର୍ଥ ମାପ। ଜ୍ୟାମିତି ହେଲା ଜ୍ୟାର ଅର୍ଥ ପୃଥିବୀ ଆଉ ମିତିର ଅର୍ଥ ହେଉଛି ମାପ। ତେଣୁ ଜମି ମାପ କରିବାର ଆବଶ୍ୟକତାରୁ ଜ୍ୟାମିତିର ସୃଷ୍ଟି ହେଲା। ଜମି ମାପ କରିବାର ଆବଶ୍ୟକତାରୁ ଜ୍ୟାମିତିର ସୃଷ୍ଟି। ଇଏ ହେଲା ଜ୍ୟାମିତି ବିଷୟରେ। ନେକ୍ସଟ ପଏଣ୍ଟ ହେଲା, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ମଧ୍ୟ। ଜ୍ୟାମିତିର ଜନକ ହେଲା ୟୁକ୍ଲିଡ଼କୁ ଆମେ କ'ଣ କହୁଛେ? ଜ୍ୟାମିତିର ଜନକ ୟୁକ୍ଲିଡ଼ ବା ତାଙ୍କ ଦ୍ୱାରା ଲିଖିତ ଜ୍ୟାମିତିକୁ ୟୁକ୍ଲିଡ଼ୀୟ ଜ୍ୟାମିତି ମଧ୍ୟ କୁହାଯାଏ। ହେଲା, ଏଇଟା ଗୋଟେ ମନେ ରଖନ୍ତୁ, ଜ୍ୟାମିତିର ଜନକ ହେଲେ ୟୁକ୍ଲିଡ଼। ନେକ୍ସଟ ହେଲା ସଂଜ୍ଞାବିହୀନ ପଦ। ଦେଖନ୍ତୁ, ଆମର ଜ୍ୟାମିତିରେ ବିଭିନ୍ନ ପଦ ରହିଛି। ତା ଭିତରୁ ସଂଜ୍ଞାବିହୀନ ପଦ ବିନ୍ଦୁ, ରେଖା, ସମତଳ, ଏ ତିନିଟା ହେଉଛି। ମାନେ ଏଇଟା ବି ସର୍ଟ କୋଶ୍ଚିନ୍ ଅଛି, ମାନେ ଏକ୍ସରସାଇଜରେ। ମାନେ ଗୋଟେ ବିନ୍ଦୁ, ଯଦି ଗୋଟେ ପେନ୍ରେ ଆମେ ଏମିତି ଗୋଟେ ପଏଣ୍ଟ ଦେବା, ସେ ହେଲା ବିନ୍ଦୁ। ତ ତା'ର ଡେଫିନେସନ୍ କିଛି ନାହିଁ, ବୁଝିପାରିଲେ କି? ସେମିତି ରେଖା, ସମତଳ, ଏଗୁଡ଼ାକର ସଂଜ୍ଞା ନାହିଁ। ତେଣୁକରି ଆମେ ଏଗୁଡ଼ାକୁ କ'ଣ କହିବା? ସଂଜ୍ଞାବିହୀନ ପଦ। ମନେ ରଖ ପିଲେ, ବିନ୍ଦୁ, ରେଖା, ସମତଳ। ନେକ୍ସଟ ହେଲା, ଏଠି ଗୋଟେ ମାନେ ଇଟା ଆକାରର ଆୟତ ଘନ ଗୋଟେ ଚିତ୍ର ନିଆହେଇଛି। ହେଲା, ଏଥିରେ କ'ଣ ଶିଖିବାର ଅଛି ପିଲେ? ଦେଖ, ଏ ଯେଉଁ ଇଟା ରହିଛି, ତାର ଶୀର୍ଷ ସଂଖ୍ୟା ହେଲା 8। ଶୀର୍ଷ 8ଟି। ଦେଖନ୍ତୁ, ଏଠି 1, 2, 3, 4, ତଳେ ମଧ୍ୟ 1, 2, 3, 4, ଏମିତି ଶୀର୍ଷ ସଂଖ୍ୟା ହେଲା 8। ନେକ୍ସଟ ଧାର। ଧାର କେତେଟା? ଉପରେ ଦେଖନ୍ତୁ, ଉପରେ ଚାରିଟା ଧାର, ତଳେ ବି ଚାରିଟା ଧାର, ଆଉ ଏ ଯେଉଁ ସାଇଡ଼୍ରେ 1, 2, 3, 4, ଏ ଚାରିଟା ମିଶି ଟୋଟାଲ୍ କେତେ ହେଲା ପରେ? 12ଟା ଧାର। ତେଣୁ ଧାର ସଂଖ୍ୟା ହେଲା 12। ନେକ୍ସଟ ହେଲା ପାର୍ଶ୍ୱ। ପାର୍ଶ୍ୱ କହିଲେ ଛଅଟି ପାର୍ଶ୍ୱ ହେଲା କି? ଗୋଟେ ଇଟାର କ'ଣ, ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଦୁଇଟା, ସେପଟେ ଗୋଟେ ସାଇଡ଼୍, ଏପଟେ ଗୋଟେ ସାଇଡ଼୍, ହେଲା ଚାରି ସାଇଡ଼୍ ଚାରିଟା, ଆଉ ଉପରେ ଗୋଟେ ଆଉ ତଳେ ଗୋଟେ, ଏମିତି ଟୋଟାଲ୍ କ'ଣ ଛଅଟା ପାର୍ଶ୍ୱ। ତେଣୁ ବୁଝିପାରିଲ, ଶୀର୍ଷ 8, ଧାର ସଂଖ୍ୟା 12 ଆଉ ପାର୍ଶ୍ୱ ସଂଖ୍ୟା ହେଲା 6। ଏଇଟା ହେଉଛି ଆୟତ ଘନ ବା ସମଘନର ବି ସେମିତି। ନେକ୍ସଟ ଦେଖିବା ରେଖାଖଣ୍ଡ, ରଶ୍ମି ଆଉ ସରଳ ରେଖା। ୟା ଭିତରେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଡିଫରେନ୍ସ ବି ଅଛି। ଦେଖ ପିଲେ, ରେଖାଖଣ୍ଡ କ'ଣ? ରେଖାଖଣ୍ଡ କହିଲେ, ସପୋଜ ମୁଁ ଏଠି ଗୋଟେ ଟାଣିଲି, ଏ ବି ହେଉଛି ରେଖାଖଣ୍ଡ। ଏ ବି ରେଖାଖଣ୍ଡର ମାନେ ଗୋଟେ ଏପଟେ ଗୋଟେ ପ୍ରାନ୍ତ ବିନ୍ଦୁ ଅଛି, ଏପଟେ ଗୋଟେ ପ୍ରାନ୍ତ ବିନ୍ଦୁ ଅଛି, ବା ତାକୁ ଆମେ ଏଟାକୁ ଆଦ୍ୟ ବିନ୍ଦୁ, ଏଟାକୁ ଆମେ ପ୍ରାନ୍ତ ବିନ୍ଦୁ କହିବା। ମନେ ରଖ, ରେଖାଖଣ୍ଡର ଗୋଟେ ଆଦ୍ୟ ବିନ୍ଦୁ ଥାଏ ଆଉ ପ୍ରାନ୍ତ ବିନ୍ଦୁ ଥାଏ। ମାନେ ୟାକୁ ଆମେ ବଢ଼େଇ ପାରିବାନି। ୟାର ଦୈର୍ଘ୍ୟ ହେଉଛି କ'ଣ ଗୋଟେ ଫିକ୍ସ ହେଲା, ନିର୍ଦ୍ଦିଷ୍ଟ। ତେଣୁ ରଶ୍ମି, ରଶ୍ମି କ'ଣ? ଏପଟେ ରଶ୍ମିର କ'ଣ ଗୋଟେ ଆଦ୍ୟ ବିନ୍ଦୁ ଥାଏ କିନ୍ତୁ ପ୍ରାନ୍ତ ବିନ୍ଦୁ ନଥାଏ। ହେଲା, ଏ ଯେଉଁ ଏଠି ପଏଣ୍ଟ ଅଛି ନା, ଇଏ ହେଲା ଆଦ୍ୟ ବିନ୍ଦୁ, ଆଉ ଯେଉଁପଟେ ତୀର ମାନେ ଅଛି ତୀର ଚିହ୍ନ, ସେପଟେ ଆମେ କହିବା, ମାନେ ଏପଟେ ଆମେ ବଢ଼େଇ ପାରିବା। ତେଣୁକରି ପ୍ରାନ୍ତ ବିନ୍ଦୁ ନାହିଁ ବୋଲି ଆମେ କହିବା। ମନେ ରହିଲା? ଶୀର୍ଷ ବିନ୍ଦୁ ଏ ଯେଉଁ ମାନେ ରଶ୍ମି ଆଦ୍ୟ ବିନ୍ଦୁ ଥାଏ, ପ୍ରାନ୍ତ ବିନ୍ଦୁ ନଥାଏ। ସରଳ ରେଖା କହିଲେ ଆମେ ଦୁଇ ପଟେ ତୀର ଚିହ୍ନ, ତେଣୁ ୟାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ। ହେଲା, ମନେ ରଖ, ସରଳ ରେଖା ଆଦ୍ୟ ବିନ୍ଦୁ କିମ୍ବା ପ୍ରାନ୍ତ ବିନ୍ଦୁ ନଥାଏ। ଏହା ଉଭୟ ପଟେ ସୀମାହୀନ ଭାବେ ବିସ୍ତୃତ। ଆଉ ଥରେ କହିଦେଉଛି, ଡିସ୍କସନ୍ କରିଦେବା ପିଲେ। ରେଖାଖଣ୍ଡ ଆଦ୍ୟ ବିନ୍ଦୁ ଥାଏ, ପ୍ରାନ୍ତ ବିନ୍ଦୁ ଥାଏ। ରଶ୍ମି ଆଦ୍ୟ ବିନ୍ଦୁ ଥାଏ, ପ୍ରାନ୍ତ ବିନ୍ଦୁ ନଥାଏ। ସରଳ ରେଖା ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ। ନେକ୍ସଟ ପଏଣ୍ଟ ହେଲା, ଦୁଇଟି ବିପରୀତ ରଶ୍ମିର ସଂଯୋଗରେ ସରଳ ରେଖା ତିଆରି ହୁଏ। ହେଲା, ଦେଖନ୍ତୁ, ଏଠି ହେଉଛି ଏ ବି ସରଳ ରେଖା, ଓ ହେଲା ମଝିରେ ଗୋଟେ ପଏଣ୍ଟ ବିନ୍ଦୁ ନେଇଛି। ଓ ଏ ହେଲା ଗୋଟେ ଏପଟ ରଶ୍ମି ଆଉ ଓ ବି ଗୋଟେ ରଶ୍ମି। ତ ଏ ଯେଉଁ ବିପରୀତ ରଶ୍ମିର ସଂଯୋଗରେ କ'ଣ ହେଇଛି? ଏ ବି ସରଳ ରେଖା ତିଆରି ହେଇଛି। ବୁଝିପାରିଲ? ତେଣୁ ଦୁଇଟି ବିପରୀତ ରଶ୍ମିର ସଂଯୋଗରେ ଡ୍ୟାସ୍ ତିଆରି ହୁଏ, ମାନେ ଆମେ ହେଲେ କ'ଣ ଲେଖିବା? ସରଳ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି 1.4.2, ଏଇଟା ଟେକ୍ସଟ ବୁକ୍ରେ ଅଛି, ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା। ହେଲା କି? ମାନେ ଦୁଇଟା ବିନ୍ଦୁ ଦେଇଥିବ। ଦୁଇଟା ବିନ୍ଦୁ କହିଲେ ଏଇଟା ସଂଖ୍ୟା ରେଖାର ଦୁଇଟା ବିନ୍ଦୁ ବୋଲି ଆମେ ବୁଝିବା। ଦୁଇଟା ବିନ୍ଦୁ ଦେଇଥିବ, ସେ ଯେଉଁ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା କେତେ, କେମିତି ନିର୍ଣ୍ଣୟ କରିବା? ତା'ର ଫର୍ମୁଲା ହେଲା ଏ ମାଇନସ୍ ବିର ମଡ଼। ମନେ ରଖ ପିଲେ, ଏ ମାଇନସ୍ ବିର ମଡ଼। ସପୋଜ ଏଠି ଗୋଟେ ମୁଁ କୋଶ୍ଚିନ୍ ବନେଇଛି। ଦେଖ, ଗୋଟେ ସରଳରେଖାର ଦୁଇଟା ବିନ୍ଦୁର ସ୍ଥାନାଙ୍କ, ଗୋଟେ ହେଲା -2 ଆଉ 5। ହେଲା, ଦେଖ, ଇଏ ସଂଖ୍ୟା ରେଖା ଗୋଟେ ହେଲା, ଇଏ ହେଲା -2 ଆଉ 5। ୟା ଭିତରେ ଦୂରତା କେତେ, କେମିତି ବାହାର କରିବା? ଭେରି ଇଜି। କ'ଣ କରିବା? ଏ ମାଇନସ୍ ବିର ମଡ଼ ହେଲା, ଏଥିରୁ ଏଇଟା ବିୟୋଗ କରିବା, ନହେଲେ ଏଇଟାରୁ ଏଇଟା ବିୟୋଗ କଲେ ବି ହେବ। ସପୋଜ୍ ଦେଖ, ଏ ଦୁଇଟାରୁ ଆମେ ବିୟୋଗ କରିବା। ଏଇଟା ହେଲା ଏ, ଏ ମାନେ ସପୋଜ୍ -2 ଆଉ ବି ମାନେ 5। ତ ଫର୍ମୁଲା ଏ ବି ହେଲା ଦୂରତା, AB is equal to AB କ'ଣ? ଏଇଟା ଏ ଜାଗାଟା ଏ ଆଉ ଏ ଜାଗାଟା ହେଉଛି ବି ହେଲା। ଏ ବି ସରଳରେଖା ସେ ଦେଇଥିବେ। ତ AB is equal to କ'ଣ? A minus B, small a small b, ମାନେ ଏ ଯେଉଁ ସଂଖ୍ୟା ଗୁଡ଼ାକ ହେଲା। ତ ବିୟୋଗ କରିବା, -2 ମାଇନସ୍ 5 ହେଲା। ଏ ମାଇନସ୍ ବିର ମଡ଼ ମାନେ -7ର ମଡ଼ is equal to 7 ଏକକ। ତ ଦୂରତା ସବୁବେଳେ ପିଲେ ଧନାତ୍ମକ, କେବେ ହେଲେ ମାଇନସ୍। ମଡ଼ କାହିଁକି ଦିଆଯାଏ? କାହିଁକି ଦୂରତା ସବୁବେଳେ ଧନାତ୍ମକ, ଦୂରତା କେବେ ବି ମାଇନସ୍ ନୁହେଁ। ଏଇଟା ହେଉଛି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ହେଲା। ଏଇଟା ଆମର ଏକ୍ସରସାଇଜରେ ବି ଏମିତିଆ ଗୋଟେ କୋଶ୍ଚିନ୍ ଅଛି। ନେକ୍ସଟ ହେଲା ମଧ୍ୟବିନ୍ଦୁର ସ୍ଥାନାଙ୍କ। ମଧ୍ୟବିନ୍ଦୁର ସ୍ଥାନାଙ୍କ ମାନେ ଇଏ ବି ଦେଖ, ମଧ୍ୟବିନ୍ଦୁର ସ୍ଥାନାଙ୍କ ପାଇଁ ଫର୍ମୁଲା ହେଲା ଏ ପ୍ଲସ୍ ବି ବାଇ 2। କ'ଣ? ଦୁଇଟା ବିନ୍ଦୁର ସ୍ଥାନାଙ୍କ ଆମର, ସପୋଜ୍ ଦୁଇଟି ବିନ୍ଦୁର ସ୍ଥାନାଙ୍କ ହେଲା 5 ଆଉ -3। 5 ଆଉ -3 ଗୋଟେ ସଂଖ୍ୟା ରେଖାରେ ହେଲେ ତା'ର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଦେଖ, ମୁଁ ଗୋଟେ ସଂଖ୍ୟା ରେଖା ନେଇଛି। ଏଇଟା ହେଉଛି 5। 5 କହିଲେ ରହିଲା ଏଠି 5 ଆଉ ଇଏ ହେଲା ଆମର -3 ହେଲା। ୟାର ମଧ୍ୟବିନ୍ଦୁର ସ୍ଥାନାଙ୍କ ମାନେ ଫର୍ମୁଲା କ'ଣ? A plus B by 2 ହେଲା। ଏ କହିଲେ 5 ପ୍ଲସ୍ -3 ବାଇ 2। ତ କେତେ ଆସିଲା? 5 ପ୍ଲସ୍ -3, 5 ମାଇନସ୍ 3 କେତେ? 2 ବାଇ 2 is equal to 1। ତେଣୁ ଇଏ ହେଲା ମଧ୍ୟବିନ୍ଦୁ ହେଲା। ଏମିତି ମଧ୍ୟବିନ୍ଦୁର ସ୍ଥାନାଙ୍କ ମାନେ ଏମିତି ବାହାର କରାଯାଏ, easy process, A plus B by 2। ତ ବର୍ତ୍ତମାନ ଏତିକି ହେଉଛି ମଧ୍ୟବିନ୍ଦୁର ସ୍ଥାନାଙ୍କ ପର୍ଯ୍ୟନ୍ତ ଆମେ ପଢ଼ିଲେ। ଆଉ ଗୋଟେ ବର୍ତ୍ତମାନ ଟେକ୍ସଟ ବୁକ୍ରେ କିଛି ଅଛି ବେସିକ୍ କନସେପ୍ଟ, ସେଗୁଡ଼ାକ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବି। ତ ବର୍ତ୍ତମାନ ଆଉ କିଛି ଇମ୍ପୋର୍ଟାଣ୍ଟ ସ୍ୱୀକାର୍ଯ୍ୟ ରହିଛି, ଯେଉଁଗୁଡ଼ାକ ଆମ ପାଇଁ ନିହାତି ଦରକାର ଆଉ ସର୍ଟ କୋଶ୍ଚିନ୍ରେ ଏଗୁଡ଼ାକ ୟୁଜ୍ ହେବ। ତେଣୁ ବର୍ତ୍ତମାନ ଆମେ ଏଇ ସ୍ୱୀକାର୍ଯ୍ୟ ଗୁଡ଼ିକୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ ସ୍ୱୀକାର୍ଯ୍ୟ ହେଲା ସରଳ ରେଖା ବିନ୍ଦୁମାନଙ୍କର ସମାହାର ହେଲା। ଗୋଟିଏ ସରଳ ରେଖା କହିଲେ ଇଏ ବହୁତ ଗୁଡ଼ିଏ ବିନ୍ଦୁମାନଙ୍କୁ ନେଇକି ଗଠିତ। ତେଣୁ ମାନେ ଗୋଟେ ସରଳ ରେଖା ଅସଂଖ୍ୟ ବିନ୍ଦୁର ସମାହାର, ବୁଝିହେଲା? ତ ନେକ୍ସଟ ସ୍ୱୀକାର୍ଯ୍ୟ 2। ସ୍ୱୀକାର୍ଯ୍ୟ 2 କ'ଣ? ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ। ଏହାର ମିନିଂ ହେଲା ମାନେ ମିନିମମ୍ ଦୁଇଟା ବିନ୍ଦୁକୁ ନେଇକି ଆମେ କେବଳ ଗୋଟିଏ ସରଳ ରେଖା ହିଁ ଅଙ୍କନ କରିପାରିବା। ତେଣୁ ଏଠି ଲେଖା ହେଲା ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ। ଇଏ ହେଲା ସ୍ୱୀକାର୍ଯ୍ୟ 2। ନେକ୍ସଟ ସ୍ୱୀକାର୍ଯ୍ୟ 3 ହେଲା ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ଦେଖନ୍ତୁ, ସମତଳ ହେଲା ଇଏ ଗୋଟେ, ମାନେ ଏମିତି ଗୋଟେ ବୃତ୍ତ କଲି, ମାନେ ଏ ଯେଉଁ ମଝିଟା ହେଲା ଆମର କ'ଣ? ସମତଳ ହେଲା। ଏ ସମତଳ ହେଉଛି ବିନ୍ଦୁମାନଙ୍କର ସେଟ୍। ଇଏ ବି ଗୋଟେ ଅସଂଖ୍ୟ ବିନ୍ଦୁର ମାନଙ୍କର ସେଟ୍। ତାପରେ ସ୍ୱୀକାର୍ଯ୍ୟ 4 କହିଲା, ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ନେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ଦେଖ ପିଲେ, ନୈକ ରେଖୀ, ନୈକ ରେଖୀ କହିଲେ କ'ଣ? ନ ଏକ ରେଖୀ, ମାନେ ଗୋଟିଏ ସରଳରେଖାରେ ନଥିବେ। ହେଲେ ତିନୋଟି ନୈକ ରେଖୀ, ସପୋଜ୍ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତିନିଟା ବିନ୍ଦୁ ମୁଁ ନେଇକି ମାନେ ଯୋଗ କଲି, ହେଲା କି? ମାନେ ଯେକୌଣସି ତିନୋଟି ନୈକ ରେଖୀ ବିନ୍ଦୁକୁ ନେଇକି ଗୋଟେ ସମତଳ ତିଆରି ହେଉଛି। ତେଣୁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଲା, ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ ସାହାଯ୍ୟରେ କରାଯାଏ କ'ଣ? ଗୋଟେ ସମତଳ। ଗୋଟେ ସମତଳର ନାମକରଣ ପାଇଁ ମିନିମମ୍ ତିନୋଟି ବିନ୍ଦୁ ଆବଶ୍ୟକ। ନେକ୍ସଟ ସ୍ୱୀକାର୍ଯ୍ୟ ହେଲା ଏକ ସମତଳସ୍ଥ ଦୁଇ ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ବୁଝିବା ପିଲେ, କ'ଣ ଏଇଟା? ଏକ ସମତଳସ୍ଥ ଦୁଇ ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଏକ ସମତଳ। ଏଠି କ'ଣ ଲେଖା ହେଲା ବୋଇଲେ, ସମତଳର ନାମ ପି ଦିଆଯାଉ। ସପୋଜ୍ ଇଏ ହେଲା ଗୋଟେ ସମତଳ ହେଲା। ଏ ସମତଳର ଏ ହେଉଛି ପି ହେଲା, ପି। ଏ ସମତଳର ନାମ ହେଲା ପି ହେଲା। ସମତଳସ୍ଥ ଦୁଇଟି ବିନ୍ଦୁ, ଏ ଗୋଟେ ଏ ଆଉ ବି ଦୁଇଟି ବିନ୍ଦୁ ହେଲା। ଏଇଟା ଯଦି ମୁଁ ଏଠି ଟାଣିବି, ଏ ଆଉ ଦୁଇଟା ବିନ୍ଦୁ ହେଲା, ଇଏ ହେଲା ଏ ବି। କ'ଣ ଇଏ ହେଲା? ଏ ବି ସରଳ ରେଖା ହେଲା କି? ଏ ଯେଉଁ ଏ ବି ସରଳ ରେଖା କ'ଣ ହେଲା? ଏ ସମତଳ ଭିତରେ ଅବସ୍ଥିତ। ତେଣୁ ଏଠି ଲେଖା ହେଲା, ଏଠି ଗୋଟେ ପଏଣ୍ଟ ଦେଖନ୍ତୁ, ଏ ବି ଯେଉଁ ସରଳରେଖା ସବସେଟ୍ ଅଫ୍ ପି। ଯେହେତୁ ପି ହେଉଛି ଗୋଟେ ସମତଳ, ତା ଭିତରେ ଆମର ଏ ବି ସରଳରେଖା ରହିଲା। ତେଣୁ ଏ ଯେଉଁ A B subset of P, ତେଣୁ ଏକ ସମତଳସ୍ଥ ଦୁଇ ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ସେଇ ସମତଳରେ ଅବସ୍ଥିତ ହେଲା। ନେକ୍ସଟ ପଏଣ୍ଟ ହେଲା ସମାନ୍ତର ସରଳରେଖା। କ'ଣ ପିଲେ ସମାନ୍ତର ସରଳରେଖା? ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖା ସାଧାରଣ ବିନ୍ଦୁକୁ ସେମାନଙ୍କର ଛେଦ ବିନ୍ଦୁ କୁହାଯାଏ। ଦେଖନ୍ତୁ, ଏଠି ଦୁଇଟି ସରଳରେଖା, ଏ ଛେଦ ହେଲା ଓ ବିନ୍ଦୁରେ ଛେଦ କଲେ, ତେଣୁ ଏକ ହେଲା ଛେଦ ବିନ୍ଦୁ। ଯଦି ଏକ ସମତଳରେ ଥିବା ଦୁଇଟି ସରଳରେଖା ପରସ୍ପରକୁ ଛେଦ ନ କଲେ, ଏକ ସମତଳରେ ଦେଖି ଏଠି ଲେଖା ହେଇଛି ଗୋଟେ L1 ଆଉ ଗୋଟେ L2, ଦୁଇଟି ସରଳରେଖା ହେଲା। ଏ ଯେଉଁ ଦୁଇଟି ସରଳରେଖା ମାନେ ପରସ୍ପରକୁ, L1 ଗୋଟେ ସରଳରେଖା ଆଉ ଗୋଟେ ହେଲା L2 ସରଳରେଖା, L1 ଆଉ L2, ଏ ଯେଉଁ ଦୁଇଟି ସରଳରେଖା ରହିଲେ, ଏମାନେ କ'ଣ ପରସ୍ପର ସମାନ୍ତର। କାହିଁକି? ଏମାନଙ୍କର ସାଧାରଣ ଛେଦ ବିନ୍ଦୁ ନଥାଏ। ଆଉ ଏମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଦୁଇଟି ସରଳରେଖା ସମାନ୍ତର ବୋଲି ଆମେ କେମିତି ଜାଣିବା? ଏଠି ଦୁଇଟି ସରଳରେଖା ରହିଲା L1, L2, ଏ ଦୁଇଟା ସମାନ୍ତର କେମିତି ଜାଣିବା? ସପୋଜ୍ ଏ ପଏଣ୍ଟରେ ଏମିତି ଆମେ କ'ଣ କରିବା, ଗୋଟେ 90 ଡିଗ୍ରୀ ଅଙ୍କନ କରିବା। ଏ ଜାଗାରେ ବି ଏମିତି ଗୋଟେ 90 ଡିଗ୍ରୀ ଅଙ୍କନ କରିବା ହେଲା। ଏ ଦୁଇଟା ରେଖାଖଣ୍ଡର ଯଦି ଦୈର୍ଘ୍ୟ ସମାନ ହେଲା, ଆମେ କହିବା ଏ ଦୁଇଟି ସମାନ୍ତର ସରଳରେଖା। ବୁଝିପାରିଲ? ମାନେ ଏଠୁ ଡିଷ୍ଟାନ୍ସ ଯାହା, ଏ ଯେଉଁ ଡିଷ୍ଟାନ୍ସ, ତାହେଲେ ଆମେ କହିବା ସମାନ୍ତର। ନେକ୍ସଟ ପଏଣ୍ଟ ମନେ ରଖିବା, ସରଳରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ। ସରଳରେଖା କହିଲେ ଅସଂଖ୍ୟ ବିନ୍ଦୁର ସମାହାର। ସେକେଣ୍ଡ ହେଲା ସରଳରେଖା ଆଦ୍ୟ ଆଉ ପ୍ରାନ୍ତ ବିନ୍ଦୁ ବିହୀନ। ଆମେ ଡିସ୍କସନ୍ କରିଛନ୍ତି ବେସିକ୍ କନସେପ୍ଟରେ। ହେଲା, ସରଳରେଖାର ଆଦ୍ୟ ବିନ୍ଦୁ କିମ୍ବା ପ୍ରାନ୍ତ ବିନ୍ଦୁ ନଥାଏ। ଆଉ କ'ଣ ଦେଲା? ସରଳରେଖା ନିରବିଚ୍ଛିନ୍ନ ଭାବରେ ପରିବ୍ୟାପ୍ତ। କହିଥିଲି, ଗୋଟେ ସରଳରେଖା କହିଲେ ଦୁଇ ପଟେ ତୀର ଚିହ୍ନ ରହିଲା ମିନ୍ସ ତା'ର ଆଦ୍ୟ ବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁ ନଥାଏ, ତାହା ଉଭୟ ପଟେ ସୀମାହୀନ ଭାବେ ବିସ୍ତୃତ। ଆଉ ଏ ଯେଉଁ ମଧ୍ୟବର୍ତ୍ତିତା, ଏ ବିଷୟରେ ମୁଁ ଅଲରେଡ଼ି, ମାନେ ଦୁଇଟି ବିନ୍ଦୁର ମଧ୍ୟବିନ୍ଦୁର ସ୍ଥାନାଙ୍କ ବିଷୟରେ ମୁଁ ଅଲରେଡ଼ି କହିଛି। ରେଖାଖଣ୍ଡ, ସରଳରେଖା, ଏଗୁଡ଼ାକ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ଆଉ ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଉତ୍ତଳ ସେଟ୍। ଉତ୍ତଳ ସେଟ୍ କ'ଣ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ ପଏଣ୍ଟ ବା ଗୋଟେ ଫିଗର ଦେଇଥିବ, ସେଇଟା ଉତ୍ତଳ କି ଉତ୍ତଳ ନୁହେଁ କେମିତି ଜାଣିବା? ଦେଖ ପିଲେ, ଏଠି ଆମର କିଛି ଏକ୍ଜାମ୍ପଲ୍ ଦେଇଛନ୍ତି, ଏହା ମାଧ୍ୟମରେ ଆମେ ବୁଝିନେବା। କ'ଣ ଏ ଯେଉଁ ତିନିଟା ଚିତ୍ର ରହିଲା, କେଉଁଟା ଉତ୍ତଳ ଆଉ କେଉଁଟା ଉତ୍ତଳ ନୁହେଁ? ଦେଖ ପିଲେ, ମୁଁ ସହଜରେ ତୁମମାନଙ୍କୁ ବୁଝାଉଛି। ସପୋଜ୍ ମୁଁ ଗୋଟେ ଏମିତି ତ୍ରିଭୁଜ ଅଙ୍କନ କଲି ହେଲା। ଏ ତ୍ରିଭୁଜ ଭିତରେ ଦୁଇଟା ବିନ୍ଦୁ, ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନେଇକି ମୁଁ ଯୋଗ କଲି, ସ ସିଏ ତ୍ରିଭୁଜ ଭିତରେ ହିଁ ରହିଲା, ତେଣୁ ଇଏ ହେଲା ଉତ୍ତଳ ସେଟ୍। ଯଦି ମୁଁ ଏମିତି ଗୋଟେ ଚତୁର୍ଭୁଜ ଅଙ୍କନ କରିବି, ଇଏ ହେଲା ଚତୁର୍ଭୁଜ ହେଲା କି ନାହିଁ? କାହିଁକି ଚାରିଟା ବାହୁ ଅଛି ହେଲା, ଏ ବି ଏ ସି ଡି ହେଲା କି? ଏମିତି ଚାରିଟା ବାହୁ, ୟା ଭିତରେ ଯେକୌଣସି ଦୁଇଟା ବିନ୍ଦୁ ନେଇକି ମୁଁ ଯଦି ଯୋଗ କରିବି, ଆମ ନିଜ ଇଚ୍ଛା ଅନୁସାରେ ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନେଇକି ଯୋଗ କଲେ, ଇଏ କ'ଣ ହେଲା ପିଲେ? ଏ ଚିତ୍ରର ବାହାରକୁ ଆସିଗଲା, ତେଣୁ ଇଏ ଉତ୍ତଳ ନୁହେଁ। ବୁଝିପାରିଲ? ଏଥିରୁ ଆମେ ଜାଣିପାରୁଛେ, ମୁଁ କହିବି ବର୍ଗ ଚିତ୍ର, ଦୁଇଟା ବିନ୍ଦୁ ନେବି, ଜଏଣ୍ଟ କରିବି, ଯେଉଁଠି ନେଲେ ବି ସିଏ ଭିତରେ ହିଁ ରହିବ, ତେଣୁ ସିଏ ହେଲା ଉତ୍ତଳ ହେଲା। ଯେଉଁ ଚିତ୍ରର ଏ ଯେଉଁ ଆମର ତିନିଟା ଏକ୍ଜାମ୍ପଲ୍ ଅଛି, ୟା ଭିତରୁ କେଉଁଟା ଉତ୍ତଳ, କେଉଁଟା ଉତ୍ତଳ ନୁହେଁ? ଦେଖ ପିଲେ, ଇଏ ଏଇଟା ଉତ୍ତଳ କି କହିପାରିବ କି? ଦେଖ, ଏଠି ଯଦି ମୁଁ ବିନ୍ଦୁ ନେବି, ଏଠି ବିନ୍ଦୁ ନେବି, ଏମିତି ଟାଣିଲା ବେଳକୁ ବାହାରକୁ ଆସିବ, ତେଣୁ ଇଏ ଉତ୍ତଳ ନୁହେଁ। ଇଏ ତ୍ରିଭୁଜ ବାଧ୍ୟ ଉତ୍ତଳ ହେବ ହେଲା, ଇଏ ଉତ୍ତଳ। ଇଏ ବି ଉତ୍ତଳ ହେବ ନାହିଁ। କାହିଁକି? ଦେଖନ୍ତୁ, ଯଦି ଏ କର୍ଣ୍ଣରରେ, ଏ ଯେଉଁ କର୍ଣ୍ଣରରେ, କର୍ଣ୍ଣରରେ ଯଦି ବିନ୍ଦୁ ନେଇକି ଟାଣିବା, ଅଟୋମେଟିକ୍ ଇଏ ଏମିତି କ'ଣ କରିବ, ବାହାରକୁ ଚାଲି ଆସିବ ହେଲା। ତୁମେ ଆମେ ଏ ଯେଉଁ ଏଠି ଆମର ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଆକ୍ଚୁଆଲି ଇଏ ହିଁ ଗୋଟେ। ତେଣୁ ମନେ ରଖିବା ଆମେ, ମାନେ ତ୍ରିଭୁଜ, ଯେକୌଣସି ବର୍ଗଚିତ୍ର, ଆୟତଚିତ୍ର, ସାମନ୍ତରିକ ଚିତ୍ର, ଏସବୁ ଗୁଡ଼ାକ ଆମର ଉତ୍ତଳ ସେଟ୍, କିନ୍ତୁ ଏ ଟାଇପ୍ର ଜିନିଷ ଗୁଡ଼ାକ କ'ଣ ହେବ? ଉତ୍ତଳ ସେଟ୍ ନୁହେଁ। ବୁଝିପାରିଲ ପିଲେ? ଏତିକି ଥିଲା ଆମର ବେସିକ୍ କନସେପ୍ଟ। ଭିଡ଼ିଓଟିକୁ ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଏକ୍ସରସାଇଜ୍କୁ ଇଜିଲି କରିପାରିବ ପିଲେ, ଯଦି ଭିଡ଼ିଓଟିକୁ ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛ। Thank you.